एसआईटी भी तांको कंट्रोल रे रहउछन्ते तांको जेहेतु एटा ओडिसा गवर्नमेंट रे अंडर रे रहउछि सेइथिबै मोर टोटली या उपर भरोसा नै जदियो अरुण बोथरा जी केन्द्रापड़ा रे उटे केस करिछन्ते किंतु एइठी से दिनसटा हेइ परिबनि जे पर्यंत अरुण साहू इस्तफा न देइछन्ते तांको पदर न आसिछन्ते केन एटा किछि ल रे भी रहिछि जे जणे जदि प्रभावशाली लोक रहिबे तले तांको एमिति डका हका हेकि तदन ହେଇ ପାରିବନି ସେଇଥିପାଇଁ ନିହାତି ତଦନ୍ତକାରୀ ତଦନ୍ତଟାକୁ ନିରପେକ୍ଷ କରିବା ପାଇଁ ହେଲେ ଅରୁଣ ସାହୁଙ୍କୁ ନିହାତି ଇସ୍ତଫା ଦେବାର ଉଚିତ। ଇରାନୀ ମ୍ୟାଡମ୍, ଗୋଟେ ପଟେ ଆପଣ ଇସ୍ତଫା ଦାବି କରୁଛନ୍ତି ବିଜେପି ରାଜରାସ୍ତାରେ, କଂଗ୍ରେସ ସାଥ ଛାଡ଼ିଦେଲାଣି, କଂଗ୍ରେସ ଆଉ ଡିମାଣ୍ଡ କରୁନି ଯେ ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ, ତାହେଲେ ଏହି ଆନ୍ଦୋଳନ ଆଗକୁ ବଢ଼ିବ କେମିତି? ଇରାନୀ ମ୍ୟାଡମ୍, କଂଗ୍ରେସ ସହିତ ଆମର କିଛି ସମ୍ପର୍କ ନାହିଁ। ଆମର ବିଜେପିର ଆମର ହାଇକମାଣ୍ଡ ଅଛନ୍ତି, ନେତୃବୃନ୍ଦ ଅଛନ୍ତି, ରାଜ୍ୟ ସଭାପତି ଅଛନ୍ତି, ସଂଗଠନ ମନ୍ତ୍ରୀ ଅଛନ୍ତି। ଆଜି ଦେଖନ୍ତୁ ଗୋଟେ ରିକ୍ୱେଷ୍ଟରେ ଆଜି 20 ଜଣ MLA ଯାଇକି ଏଇଟା ଓଡ଼ିଶା ଇତିହାସ ହଉ କି ନୟାଗଡ଼ ଇତିହାସରେ ହଉ, ପ୍ରଥମ ଥର କି ଏତେ ଜଣ MLA ଗୋଟେ ଥରକରେ ଏକାଠି ହେଇକି ଯାଇକି ଏମିତି ଗୋଟେ ଝିଅର ନ୍ୟାୟ ପାଇଁ ଆସିକି ତା ମା ବାପାଙ୍କର ଗୁହାରୀ କାନ୍ଦ ଶୁଣି ତା ଆଖିରୁ ଲୁହ ପୋଛି ତାର ସୁବିଧା ଅସୁବିଧା ବୁଝି ଇଭେନ୍ ତାକୁ କିଛି ମାନେ ଆର୍ଥିକ ସାହାଯ୍ୟ ବି ମାଗିଲେ ସେ ନେଲାନି, ହାତରୁ କିଛି ନ ନେଇକି କହିଲା ଆମକୁ କିଛି ଦରକାର ନାହିଁ, ଆମ ଛୁଆକୁ ଖାଲି ନ୍ୟାୟ ଦେଇଦିଅନ୍ତୁ, ଏତିକି ଦେଇଦେଲେ ଆମେ ଆପଣଙ୍କ ଚିର ଋଣୀ ହେଇଯିବୁ। ମ୍ୟାଡ଼ାମ୍, ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି, କିଛି ଲୋକ ଏକଥା କହୁଛନ୍ତି ଯେ ବାବୁଲି ନାୟକ ନିର୍ଦ୍ଦୋଷ, ତାକୁ ରାଜନୀତି କରାଯାଉଛି, ତାକୁ ଫସାଯାଉଛି। ଆପଣ ତ ସେଠି ନିର୍ବାଚନ ଲଢ଼ିଛନ୍ତି, ଆପଣଙ୍କ ଲୋକଙ୍କ ସହିତ ଆଶେଷ ଥିବ, ଏ କଥାକୁ ଆପଣ କେମିତି ଦେଖୁଛନ୍ତି? ନା ନା, ସେ ଜମା ହିଁ ନିର୍ଦ୍ଦୋଷ ନୁହେଁ, କାରଣ ମୁଁ ନିଜେ ସେଠି ଇଲେକ୍ସନ୍ ଲଢ଼ୁଛି, ମୁଁ ବି ନିଜେ ଦେଖିଛି ତାଙ୍କ ରୁବାବଟା ସେଇ ଟାଇମ୍ରେ, ତାଙ୍କ ପୁଅର ରୁବାବଟା ମୁଁ ନିଜେ ଦେଖିଛି। ସେଇଥିପାଇଁ ଏଇଟା ଯେଉଁ ଲୋକ ଯେଉଁ କହୁଛନ୍ତି, ସେ 8-10ଟା ଘର ଯେଉଁ ତାଙ୍କ ଘର ପାଖରେ ରହୁଛନ୍ତି ସେଇମାନେ ହିଁ କହୁଛନ୍ତି। ତା ତଳକୁ ଟିକିଏ ଖସି ଆସନ୍ତୁ, ଯେଉଁ ଗାଁଟା ଆଜି 300-400 ସ୍ତ୍ରୀ ଲୋକ ଆଜି ଆସିକି ସେ ଗାଁରେ ଥିଲେ, ଆପଣଙ୍କର ଅର୍ଗସବାଲା ବି ତ ସେଠି ଥିଲେ, ଆପଣ ଦେଖନ୍ତୁ ସେମାନେ ଜମା ବି ସହଯୋଗ କରିନାହାନ୍ତି। ସେମାନେ ସମସ୍ତେ ଦାବି କରୁଛନ୍ତି କି ବାବୁଲି ନାୟକ ଏଥିରେ ଦୋଷୀ ଅଛନ୍ତି, ଆଉ ଅରୁଣ ସାହୁକୁ ଏଥିରେ ହଟାନ୍ତୁ, ଆଉ କେସ୍ଟାକୁ ନିରପେକ୍ଷ ହେଇକି ତଦନ୍ତ କରନ୍ତୁ। ପରିକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆପଣ ଏବଂ ବିଜେପି ଏ ଲଢ଼େଇ ଜାରି ରଖିଥିବେ? ହଁ, ନିଶ୍ଚୟ ରହିବ ଆମର ଏପର୍ଯ୍ୟନ୍ତ। ଆପଣ ଏଇନା ଯେଉଁ ମୋତେ ବି କିଛି ଏଇନା କିଛି ସମୟ ପୂର୍ବରୁ ଓଟିଭି ବାଲା ବି ପଚାରୁଥିଲେ ଯେ ଆମେ ଏପର୍ଯ୍ୟନ୍ତ 4 ମାସ ହେଲାଣି ଚୁପ୍ ଥିଲୁ, କିନ୍ତୁ ଆମେ 4 ମାସ ହେଲା ଚୁପ୍ ନଥିଲୁ। ଗୋଟେ 30 ଡେଜ୍ ଗୋଟେ ତଦନ୍ତକାରୀ ପୋଲିସ ପ୍ରଶାସନକୁ ଦିଆଯାଏ, ତ ସେହି ହିସାବରେ ତାଙ୍କର ସବୁ ତା ଭିତରେ ସେମାନେ FMC ଟେଷ୍ଟ କରିବେ, DNA ଟେଷ୍ଟ କରିବେ, ପଚରା ଉଚରା ଏଇ ଟାଇପ୍ର ସବୁ ରହିକି ଗୋଟେ 90 ଡେଜ୍ ସେଇଟା ସରିଗଲା ପରେ ଆମେ ତା'ପରେ କ୍ୟାଣ୍ଡେଲ ଯାତ୍ରା ବି କରିଥିଲୁ।